Jay Jagannath, welcome to Odisha Info. ଆସନ୍ତା ମାର୍ଚ୍ଚ ମାସ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଓଡ଼ିଶା ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆମର ସୁଭଦ୍ରା ଭଉଣୀମାନଙ୍କୁ ମିଳିବାକୁ ଯାଉଅଛି। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 1 କୋଟି ସୁଭଦ୍ରା ଭଉଣୀମାନଙ୍କୁ 5000 ଟଙ୍କା ଲେଖା ମିଳିଅଛି ଏବଂ ସିଧାସଳଖ ବ୍ୟାଙ୍କ ଖାତାରେ ଡିପୋଜିଟ୍ ହୋଇଅଛି, ଏବଂ ବହୁତ ସାରା ଭଉଣୀମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ଏବଂ ତନ୍ମଧ୍ୟରୁ କିଛି ଭଉଣୀମାନଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହୋଇଯାଇଥିଲା ଏବଂ ପୁନର୍ବାର ଆପ୍ଲାଏ କରିଥିଲେ ଏବଂ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ ଏପର୍ଯ୍ୟନ୍ତ 5000 ଟଙ୍କା ଲେଖା ପ୍ରାପ୍ତି ହୋଇନାହିଁ। ଯେଉଁ ଭଉଣୀମାନଙ୍କୁ ଏପର୍ଯ୍ୟନ୍ତ 5000 ଟଙ୍କା ଲେଖା ମିଳିନାହିଁ ଏବଂ ସେମାନେ ମଧ୍ୟ ଆବେଦନ କରିଛନ୍ତି ଏବଂ ଆପ୍ଲିକେସନ୍ ଷ୍ଟାଟସ୍ରେ ପେଣ୍ଡିଂ ମଧ୍ୟ ଶୋ କରୁଛି, ସେମାନେ ମାର୍ଚ୍ଚ ମାସ 8 ତାରିଖକୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 10,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆସନ୍ତୁ ଜାଣିବା କେଉଁ ଭଉଣୀମାନେ ତାଙ୍କର ଆପ୍ଲିକେସନ୍ଟି ରିଜେକ୍ଟେଡ଼ ହୋଇଥିଲା ବା ରିଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟରୁ କେଉଁମାନେ ପାଇବେ ଏବଂ କେଉଁମାନେ ପାଇବେ ନାହିଁ। ଆସନ୍ତୁ ଭିଡ଼ିଓର ଆଗରୁ ଜାଣିବା। ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଆସି ଯୋଗଦାନ କରିଥିବେ ଏବଂ ପୁରୁଣା ମଧ୍ୟ ହୋଇଥିବେ ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ନିଜ ମୋବାଇଲ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ ଏବଂ ସେଠାରେ ସୁଭଦ୍ରା ଯୋଜନା ଟାଇପିଂ କରନ୍ତୁ ଏବଂ ସର୍ଚ୍ଚ ବଟନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଆମ ଆଗରେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯାଇଛି। ଆସନ୍ତୁ ଦେଖିବା କେଉଁମାନେ ଏଇ ହିତାଧିକାରୀରେ 5000 ଟଙ୍କା ଲେଖାଏଁ ବ୍ୟାଙ୍କ ଆକାଉଣ୍ଟରେ ପାଇସାରିଛନ୍ତି ଏବଂ କେଉଁମାନଙ୍କର ଏପର୍ଯ୍ୟନ୍ତ ହୋଲ୍ଡ ହୋଇ ରହିଅଛି। ତାପରେ ଏହିପରି ଭାବରେ ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲି ଆସିଯିବ ଏବଂ ଏଠାରେ ଏଇଟାରେ ଲେଖା ହେଇଛି ଏକ ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି, ତାରି ଉପରେ ଆମେ ବର୍ତ୍ତମାନ କ୍ଲିକ୍। ମାନେ ଆପଣମାନଙ୍କ ସାମ୍ନାରେ ଏହିପରି ଭାବରେ ଏକ ଇଣ୍ଟରଫେସ୍ ଓପନ୍ ହେଇ ଆସିବ ଏବଂ ଏଠାରେ 3ଟି ଅପସନ୍ ରହିଛି, ଯେପରି ଏକ ଜିଲ୍ଲା ଚୟନ କରିବା ପାଇଁ ଅପସନ୍ ରହିଛି, ଏକ ବ୍ଲକ ଚୟନ କରିବା ଅପସନ୍ ରହୁଛି ଏବଂ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ସିଲେକ୍ଟ କରିବାର ଅପସନ୍ ରହୁଛି। ଦେଖନ୍ତୁ, ମୁଁ ସର୍ବପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ ବୁଝାଇ ଦେଉଅଛି। ସପୋଜ୍ ମୁଁ ସିଲେକ୍ଟ କଲି ଜିଲ୍ଲା ହେଉଛି ଭଦ୍ରକ, ବ୍ଲକ ଧରନ୍ତୁ ମୁଁ ସର୍ଚ୍ଚ କରିଦେଲି ଧାମନଗର ଏବଂ ଗ୍ରାମ ପଞ୍ଚାୟତ ନେଇଗଲି ଡାକପୁର। ଚାଲନ୍ତୁ ଦେଖିବା। ତାପରେ ଏଇଭଳି ଦୁଇଟି ଇଣ୍ଟରଫେସ୍ ଆସିବ, ଅନୁମୋଦିତ ହୋଇସାରିଛି ବା ଯେଉଁମାନେ ଲାଭବାନ ହୋଇସାରିଛନ୍ତି ଏବଂ ପ୍ରତ୍ୟାଖ୍ୟାନ ଯେଉଁମାନଙ୍କର ରିଜେକ୍ଟେଡ଼ ହୋଇଯାଇଛି ବା ହେଇଯାଇଛି ଏବଂ ସେମାନେ ପୁନର୍ବାର ଆପ୍ଲାଏ କରିଛନ୍ତି। ତାପରେ ଆମେ ପ୍ରତ୍ୟାଖ୍ୟାନ ତାଲିକା ଉପରେ କ୍ଲିକ୍ କରିବା, କାରଣ ଅନୁମୋଦିତ ଆପଣମାନଙ୍କୁ ଯେଉଁ ଭଉଣୀମାନଙ୍କୁ ମିଳିସାରିଛି ତାହା ବହୁତ ବଡ଼ ଖୁସିର ଖବର ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନେ ଆପଣଙ୍କ ଲିଷ୍ଟ ପ୍ରତ୍ୟାଖ୍ୟାନ ତାଲିକାରେ ଦେଖିପାରିବେ ଏବଂ ସେ ଯେଉଁ PDF ଦେଖାଉଛି ତା ଉପରେ କ୍ଲିକ୍ କରିପାରିବେ। ତାପରେ ଏଇଭଳି ଏକ ଗୋଟେ PDFଟି ଓପନ୍ ହେଇ ଆସିବ ଏବଂ କେଉଁ କାରଣ ପାଇଁ ତାହା ଆପଣଙ୍କର ଫେଲ୍ଡ ହୋଇଛି ତାହା ମଧ୍ୟ ଏଠାରେ ଶୋ କରିବ। ଶୋ କରିସାରିଲା ପରେ ଆପଣ ଯଦି ତାହାକୁ ରିଆପ୍ଲାଏ କରିଥିବେ ଏବଂ ଆପଣଙ୍କର ଆପ୍ଲିକେସନ୍ର ପ୍ରୋସେସ୍ ପେଣ୍ଡିଂରେ ଥିବା କିମ୍ବା ସକ୍ସେସ୍ ହୋଇଯାଇଥିବ, ତାହେଲେ ଆପଣମାନଙ୍କୁ ଆସନ୍ତା ମାର୍ଚ୍ଚ ମାସ 8 ତାରିଖରେ ଦ୍ୱିତୀୟ କିସ୍ତିରେ ଆପଣଙ୍କୁ ଏକାଥରେ 5000 ପ୍ଲସ୍ 5000 10,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଭାବରେ ଆସି ପହଞ୍ଚିଯିବ। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟଟିକୁ ଆଧାର କାର୍ଡ଼ ସହିତ ସିଡ଼ିଂ କରିନାହାନ୍ତି ଏବଂ DBT ମଧ୍ୟ କରିନାହାନ୍ତି, ତାହେଲେ ଆପଣ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଯାଇ ଆପଣ ଆଧାର ସିଡ଼ିଂ କରିଦିଅନ୍ତୁ ଏବଂ DBT ମଧ୍ୟ କରାଇ ନିଅନ୍ତୁ। ଯଦି ଆପଣ ଆପ୍ଲାଏ କରିଛନ୍ତି ଏବଂ ରିଜେକ୍ଟ ଲିଷ୍ଟରେ ଅଛି ଏବଂ ଆପଣଙ୍କ ପରିବାରରୁ କେହି ଯଦି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛି କିମ୍ବା ପେନ୍ସନ୍ ହିତାଧିକାରୀ ଅଛି ଏବଂ ଆପଣ ଯଦି କୌଣସି ସ୍କଲାରସିପ୍ ଗଭର୍ଣ୍ଣମେଣ୍ଟ ତରଫରୁ ପାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମିଳିପାରେ, ନ ମିଳିପାରେ। ବେଶୀ ଚାନ୍ସେସ୍ ରହୁଛି ମିଳି ନପାରେ, କିନ୍ତୁ ଆପଣ ଆପ୍ଲାଏ କରିଦେଇଥାନ୍ତୁ। ଏବଂ ବହୁତ ସାରା ହିତାଧିକାରୀମାନେ ଯେଉଁମାନଙ୍କର କ୍ରାଇଟେରିଆ ରେ ଅନ୍ତର୍ଭୁକ୍ତ ଅଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି କିମ୍ବା ବ୍ୟାଙ୍କରେ କେୱାଇସି କରିନାହାନ୍ତି, ଆଧାର ସିଡ଼ିଂ କରିନାହାନ୍ତି କିମ୍ବା ଡିବିଟି କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଯାଇ କରାଇ ନିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟି ମୁଁ ବହୁତ ଲମ୍ବା ହେଇଗଲାଣି, ଏଇଠି ଶେଷ କରୁଛି। ଆଗକୁ ଯଦି କୌଣସି ନୋଟିଫିକେସନ୍ ଆସେ, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଧନ୍ୟବାଦ। ଭିଡ଼ିଓଟି ସାରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଯଦି ପ୍ରଥମ କିସ୍ତିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 5000 ଟଙ୍କା ଲେଖା ପ୍ରାପ୍ତ ହୋଇଛି, ତେବେ କମେଣ୍ଟରେ ତାହା ଜଣାଇ ଦିଅନ୍ତୁ। ଧନ୍ୟବାଦ।